ବିଜେପିର ସାଂଘାତିକ ଅଭିଯୋଗ। ଭିଜିଲାନ୍ସ ରେଡ୍ ବେଳେ ପ୍ରଦୀପଙ୍କଠାରୁ ବାହାରିଲା ଅଜସ୍ତ୍ର ସମ୍ପତ୍ତି। ମୁଖ୍ୟମନ୍ତ୍ରୀଙ୍କ ଘନିଷ୍ଠ ଥିଲେ ପ୍ରଦୀପ, ଆହୁରି ଘନିଷ୍ଠ ମନ୍ତ୍ରୀ ଅଛନ୍ତି, ସେମାନଙ୍କ କଥା କ'ଣ? ଏମିତି 30 ରୁ 40 ନେତା ଅଛନ୍ତି, ଶହ ଶହ କୋଟି ଟଙ୍କା ଆତ୍ମସାତ କରୁଛନ୍ତି, କ୍ଷମତା ଉପଭୋଗ କରୁଛନ୍ତି। ଏମାନେ ବି ଭିଜିଲାନ୍ସ ତଦନ୍ତ ପରିସରଭୁକ୍ତ ହେବା ଉଚିତ। ଘନଉଛି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ରେଡ୍ ବିବାଦ। ଲୋକପାଳ ଓ ବିଜେଡି ଉପରେ ବର୍ଷିଛନ୍ତି ରାଜ୍ୟ ବିଜେପି ଉପସଭାପତି ଭୃଗୁ ବକ୍ସି ପାତ୍ର, କହିଛନ୍ତି ଲୋକପାଳ ନିଜର ଅସ୍ତିତ୍ୱ ହରାଇ ବସିଛନ୍ତି। ଗୋପାଳପୁର ବିଧାୟକ ଦୀର୍ଘ ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କ ଘନିଷ୍ଠ ଥିଲେ, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ତାଙ୍କ ପାଖରୁ ବାହାରିଲା ଅଜସ୍ତ୍ର ସମ୍ପତ୍ତି। 25 ବର୍ଷ କାଳ ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କର ଘନିଷ୍ଠ ହୋଇଛନ୍ତି, ସେମାନଙ୍କ କଥା କ'ଣ? ଏଭଳି 30 ରୁ 40 ନେତା ବିଜେଡିରେ ଓ ସରକାରରେ ଅଛନ୍ତି, କ୍ଷମତାକୁ ଉପଭୋଗ କରୁଛନ୍ତି, ଶହ ଶହ କୋଟି ଟଙ୍କା ଆତ୍ମସାତ କରିଛନ୍ତି, ସେମାନେ ମଧ୍ୟ ଭିଜିଲାନ୍ସ ତଦନ୍ତ ପରିସରଭୁକ୍ତ ହେବା ଉଚିତ। ପୂର୍ବରୁ ଲୋକପାଳଙ୍କର ଯେଉଁଭଳି ଭାବେ ହସ୍ତକ୍ଷେପ ଥିଲା, ତାହା ସରକାରଙ୍କୁ ସୁହାଇବା ଭଳି ଥିଲା। ଲୋକପାଳଙ୍କର ଗତ ଦିନ ମାନଙ୍କରେ ଯେଉଁଭଳି ଭାବରେ ହସ୍ତକ୍ଷେପ ଥିଲା ଏଇ କେସ୍ରେ, ତାହା ମଧ୍ୟ ସରକାରକୁ ସୁହାଇଲା ଭଳି କଥା ଥିଲା। ଆଜି କିନ୍ତୁ ସରକାରକୁ ସୁହାଇଲା ଭଳି କଥା କରୁ କରୁ ସବୁଠାରୁ ଘନିଷ୍ଠ ଲୋକଙ୍କ ପାଖରୁ ଏତିକି ସମ୍ପତ୍ତି ବାହାରିଲା। ତେଣୁ ନିଶ୍ଚିତ ଭାବରେ ସେହିଭଳି ଲୋକପାଳ ତାଙ୍କର ଅଫିସର ଠିକ୍ ଭାବରେ ବ୍ୟବହାର କରି ପ୍ରକୃତ ଯେଉଁ ଯେଉଁମାନେ ବିଗତ ବର୍ଷମାନଙ୍କରେ ସମ୍ପତ୍ତି ଠୁଳ କରିଛନ୍ତି ସମସ୍ତଙ୍କୁ ଠାବ କରି ତାଙ୍କ ନାଁରେ ଭିଜିଲାନ୍ସ ରେଡ୍ କରିଲେ, ଲୋକପାଳଙ୍କର ଅଫିସର ଏବଂ ତାଙ୍କର ପଦବୀର ସମ୍ମାନ ରହିବ। ଅନ୍ୟପଟେ କଂଗ୍ରେସ କହିଛି ରାଜ୍ୟ ସରକାର କ୍ଷମତାର ଅପବ୍ୟବହାର କରିବା ଉଚିତ ନୁହେଁ। ଯଦି ପ୍ରଦୀପ ପାଣିଗ୍ରାହୀ ଦୁର୍ନୀତିରେ ଲିପ୍ତ ଥିଲେ, ରାଜ୍ୟ ସରକାର ପୂର୍ବରୁ ଜାଣିପାରିଲେ ନାହିଁ କିପରି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ତମର ସହଯୋଗୀ ସେ ଥିଲା, ତମକୁ ଯୋଗାଉଥିଲା, ସେ ଯୋଗାଇଲା ନା ବୋଲି ଶତ୍ରୁ ହେଇଗଲା, ତାକୁ ଜେଲ ପଠେଇଲ, ଗଲା ଯାହା ହେଲା ହେଲା, ଫେର ରେଡ୍ ରାଡ୍ କରିକିରି ତାର ସୁନା ଫୁନା ନେଇଗଲାଣି, ତାର ଟଙ୍କା କ'ଣ ନେଇଗଲାଣି, ତାଙ୍କର କ୍ୟାମେରା ଫ୍ୟାମେରା କ'ଣ, ଯେଉଁ ଟିଭି ଫିଭି କ'ଣ ବିକ୍ରି କରିଦେବ, କ'ଣ କି ତମେ ତାକୁ ବିକ୍ରି କରିଦେଉନ? ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ସହ ଦୀର୍ଘ 22 ଘଣ୍ଟାର ଭିଜିଲାନ୍ସ ଜେରା ସରିଛି। ରାତି ତମାମ ପ୍ରଦୀପଙ୍କ ଘରେ ଭିଜିଲାନ୍ସ ଯାଞ୍ଚ କରିଥିଲା। ପୂର୍ବରୁ ପ୍ରଦୀପ ପାଣିଗ୍ରାହୀଙ୍କ କେସ୍ରେ ଅଭିଯୋଗ କରିଥିବା ଭିଜିଲାନ୍ସକୁ ଲୋକାୟୁକ୍ତ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହା ବିରୋଧରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଯାଇଥିଲେ ହାଇକୋର୍ଟ, ତାକୁ ଗ୍ରହଣ କରି ହାଇକୋର୍ଟ ଲୋକାୟୁକ୍ତଙ୍କ ନିର୍ଦ୍ଦେଶକୁ ଖାରଜ କରିଥିଲେ। ଲୋକାୟୁକ୍ତ ନ୍ୟାୟିକ ସଂସ୍ଥା ହୋଇ ବି ହାଇକୋର୍ଟଙ୍କ ଜଜ୍ମେଣ୍ଟକୁ ଚ୍ୟାଲେଞ୍ଜ କଲେ, ହାଇକୋର୍ଟ ତାକୁ ବି ଖାରଜ କରିଦେଲେ। 6 ପୃଷ୍ଠାର ଜାଲ୍ ଅର୍ଡ଼ରକୁ ହାଇକୋର୍ଟଙ୍କ ଅର୍ଡ଼ର ଦର୍ଶାଇ ସୁପ୍ରିମକୋର୍ଟକୁ ଯାଇଥିଲେ ଲୋକାୟୁକ୍ତ। ସୁପ୍ରିମକୋର୍ଟରୁ ପିଟିସନ ପ୍ରତ୍ୟାହାର ପାଇଁ ଆବେଦନ କରିଛନ୍ତି ଲୋକାୟୁକ୍ତ, ଯାହାକି ହାଇକୋର୍ଟଙ୍କ ଅର୍ଡ଼ର କପିରେ ଜାଲିଆତି ହୋଇଥିବାର ପ୍ରମାଣ। ବଡ଼ କଥା ହେଉଛି ଭିଜିଲାନ୍ସ ତଦନ୍ତ କରିପାରିବ କି ନାହିଁ, ସେ ମାମଲା ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। ସର୍ବୋଚ୍ଚ କୋର୍ଟ ହିଁ ଚୂଡ଼ାନ୍ତ ରାୟ ଦେବେ। ହେଲେ ତା ପୂର୍ବରୁ ପୁଣି ଭିଜିଲାନ୍ସ ରେଡ୍ ଉପରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।